Namaskar, mo Jayasri, Blessing Team Bhuvaneshwaru. The Untold Story of Sita, Sitanka Jibanara Akua Kahanira, Trutya Adhyayara, Ditiya Khandare Aji Ame Pahunchiche. Ethire Ame, Mata Sitanka Vidya Samayara Au Kichi Anubhuti Janiba. Sita Baba Janakanka Sathire Matra 7 Din Pai Ashramaku Jaithile. Kintu Mata Sunenanka Pai Gotiye Barsha Pari Anubhav Houthula. Kahiki Na Sita E Bhitare Chaliba Arambha Kari Deithile Ebang Ashramare Ahata Pashura Ghatanati Mata Sitanku Boyasathu Adhika Bada Kari Deithila. Ebe Baba Janaka Tanku Pratyek Ashramaku Sathire Neiki Jauthile. Ebang Nija Sathire Sevika Mananka Saha Sitanku Neiki Jauthile. Ebe Setharu Ferila Pare Mahalare Ratri Bhajana Samayare Samastanku Ekatrita Kari Sitanka Samaya Kipari Ashramare Vidyarthinka Saha Ebang Pashupakhika Saha Kemiti Katila Sabu Lila Bakhanuthile Ebang Samagra Mahalabasi Mata Sitankara Balya Lila Ati Utsahara Saha Shunuthile Ebang Anandita Houthile Esabu Dwara Matanka Saha Samastankara Eka Atmiyata Arthat Apanara Bhava Gadi Uthuthila କିଛି ବର୍ଷ ପରେ ଜନକ ବାବା ସେହି ଆଶ୍ରମକୁ ଯିବା ପାଇଁ ବାହାରନ୍ତି ଯେଉଁଠାରେ ମାତା ସୀତାଙ୍କର ପ୍ରଥମ ଶିକ୍ଷା ଆରମ୍ଭ ହୋଇଥିଲା ମା ଏଥିରେ କେବଳ ମୀନାକ୍ଷୀ ସାଥିରେ ଥାନ୍ତି ଆଶ୍ରମରେ ପହଞ୍ଚିଲା ବେଳେ ମାତା ସୀତା ସର୍ବପ୍ରଥମେ ସେହି ସ୍ଥାନକୁ ଯିବା ପାଇଁ ଚାହାନ୍ତି ଯାହା ତାଙ୍କୁ ପ୍ରଥମ ଦୁର୍ଘଟଣାଗ୍ରସ୍ତ ପ୍ରସୂତି ମିଳିଥିଲା ବାବା ଆଶ୍ଚର୍ଯ୍ୟ ହୁଅନ୍ତି ଯେ ମାତା ସୀତାଙ୍କୁ ଏସବୁ କେମିତି ସ୍ମରଣ ଅଛି ଏବଂ ମାତା ସୀତା ଉତ୍ତର ଦିଅନ୍ତି ମୁଁ ବିଶ୍ରାମ ନେବା ସମୟରେ ହିଁ ସେ ସବୁ ପଶୁକୁ ଦେଖିଦେଇଥିଲି ଏବେ ଜନକ ବାବା ସୀତାଙ୍କୁ ଆକଟ ନ କରି ସବୁଆଡ଼େ ଯିବା ପାଇଁ ଅନୁମତି ଦେଇଦିଅନ୍ତି ଏବଂ ମାତା ସୀତା ଯେମିତି କାହାକୁ ଭେଟିବାର ଅଛି କିମ୍ବା କିଛି ଖୋଜିବାର ଅଛି ବୋଲି ଜଙ୍ଗଲକୁ ଭିତରକୁ ମୀନାକ୍ଷୀ ସାଥିରେ ଚାଲିଯାଆନ୍ତି ଜଙ୍ଗଲ ଭିତରେ ମୀନାକ୍ଷୀ ଏବେ ଫେରିଯିବା ନଚେତ ଆମକୁ ଏ ବିଶାଳ ଜଙ୍ଗଲ ଭିତରେ ହଜିଯିବା ବୋଲି ଯେତେ କହିଲେ ମଧ୍ୟ ମାତା ସୀତା ତାଙ୍କୁ ଉତ୍ତର ଦିଅନ୍ତି କେମିତି ହଜିଯିବା ମୋତେ କିଏ ଡାକୁଛି ମୁଁ ତାର ନାମ ଜାଣିନି କିନ୍ତୁ ମୁଁ ତାର ସ୍ୱର ଶୁଣିପାରୁଛି ମୀନାକ୍ଷୀ ଶୁଣି କହନ୍ତି ଏ କ'ଣ ଖେଳ ଚାଲିଛି କିନ୍ତୁ ମାତା ସୀତା ଅତି ସରଳରେ କହନ୍ତି ବିଲକୁଲ ନୁହଁ ଏହା ଅତି ଗମ୍ଭୀର ବିଷୟ ଅଟେ ଏବଂ ସେ ସ୍ୱର ଅତି ନିକଟ ହୋଇଆସିଲାଣି ମୋତେ କେମିତି ଆମେ କେମିତି ହଜିବା ତମେ ଏବେ ମୀନାକ୍ଷୀ ପଚାରନ୍ତି ଏ କ'ଣ କିଛି ପଶୁର ସ୍ୱର କି ସୀତା ମୁଣ୍ଡ ହଲାଇ ନାହିଁ କରନ୍ତି ଏବଂ ତୀବ୍ରତାର ସହ ଚାଲିବାକୁ ଲାଗନ୍ତି ଆଗକୁ କିଛି ଜଳପକ୍ଷୀ ଦେଖାଯାଆନ୍ତି ଏବଂ ତାଙ୍କୁ ସେ ନମସ୍କାର କରନ୍ତି ଏବଂ ପାଖରେ ଥିବା ଝରଣା କୂଳରୁ କିଛି ଚେର ଖୋଳି ବାହାର କରନ୍ତି ଏବଂ ମୀନାକ୍ଷୀକୁ ଏବେ ଫେରିଯିବା ପାଇଁ ଇସାରା ଦିଅନ୍ତି ଆଗେ ଆଗେ ମାତା ସୀତା ଏବଂ ପଛେ ପଛେ ମୀନାକ୍ଷୀ ବିନା ବାଧାରେ ଆଶ୍ରମରେ ପହଞ୍ଚିଯାଆନ୍ତି ଏବେ ଆଶ୍ରମରେ ପହଞ୍ଚି ମାତା ସୀତା ସେଠାକାର ସାଧୁଙ୍କୁ ସେ ଚେର ସମର୍ପଣ କରନ୍ତି ଏବଂ କହନ୍ତି ମୁଁ ଆପଣଙ୍କ ପାଇଁ ଆଣିଛି ସାଧୁ ତାଙ୍କୁ ଧନ୍ୟବାଦ ଦିଅନ୍ତି ଜନକ ବାବା ଏସବୁ କିଛି ବୁଝିପାରନ୍ତିନି ମାତା ସୀତା ଉତ୍ତର ଦିଅନ୍ତି ଏହା ସାଧୁ ବାବାଙ୍କର ପେଟ ସମସ୍ୟା ପାଇଁ ବହୁତ ଫଳଦାୟୀ ଅଟେ ସାଧୁ ବାବା ଆଶ୍ଚର୍ଯ୍ୟ ହୋଇଯାଆନ୍ତି କାରଣ ତାଙ୍କ ପେଟର ସମସ୍ୟା ବିଷୟରେ ସାଧୁ ବାବାଙ୍କର ପତ୍ନୀ ଛଡ଼ା କେହି ବି ଜାଣିନଥାନ୍ତି ମାତା ସୀତା ଏବେ କହନ୍ତି ଏହାକୁ ପାଣିରେ ଫୁଟାଇ ପାନ କଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ଜନକ ବାବା ଏ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିବାରୁ ମୀନାକ୍ଷୀ କହିଲେ ଆମେ ଜଙ୍ଗଲ ଭିତରକୁ ଗଲୁ ଏବଂ ସେ ଚେର ବିଷୟରେ ପଚାରିଲେ ଜନକ ବାବା ଆଶ୍ଚର୍ଯ୍ୟ ହୋଇ କହିଲେ ପଚାରିଲେ କାହାକୁ ପଚାରିଲେ ମୀନାକ୍ଷୀ କହିଲେ ଜଙ୍ଗଲରେ ଥିବା ଜଳ ପକ୍ଷୀମାନଙ୍କୁ ଠିକ୍ ନା ମାତା ମାତା ସୀତା ତାଙ୍କ କଥାରେ ହଁ ଭରିଲେ ସେ ଚେରର ଗାଢ଼ାକୁ ତିନି ଦିନ ଧରି ସେବନ କରିବା ଦ୍ୱାରା ଆଶ୍ରମର ସାଧୁ ବାବା ଜଣଙ୍କ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଗଲେ ମହଲକୁ ଫେରିବା ପରେ ବାବା ଜନକ ଏ ସବୁକିଛି ରାଣୀ ସୁନେନାଙ୍କୁ ଜଣାଇଲେ ଏବଂ ସେ ଏହା ଶୁଣି ରାଣୀ ସୁନେନା ଚିନ୍ତାରେ ପଡ଼ିଗଲେ ତାଙ୍କୁ ଭୟ ହୋଇଗଲା ଯଦି ସମସ୍ତେ ଏ ବିଷୟରେ ଜାଣିବେ ତେବେ ଚିକିତ୍ସା ପାଇଁ ଆସିଯିବେ ଏସବୁ କଥା ଶୁଣି ଜନକ ବାବା କହିଲେ ସମସ୍ତଙ୍କର ଏଥିରେ କଲ୍ୟାଣ ହେବ କିନ୍ତୁ ରାଣୀ ସୁନେନା କହିଲେ ଏଥିପାଇଁ ଏସବୁ କରିବା ପାଇଁ ସେ ବହୁତ ସାନ ତାଙ୍କୁ ତାଙ୍କର ଶୈଶବର ଆନନ୍ଦ ନେବାକୁ ଦିଅ ଏସବୁ କରିବା ପାଇଁ ବହୁତ ସମୟ ପଡ଼ିଛି ଜନକ ବାବା ତାଙ୍କ କଥାରେ ସହମତ ହୁଅନ୍ତି ଏବଂ ବିଧିର ବିଧାନ ଯାହା କିଛି ଅଛି ସାୟା ହିଁ ହେବ ଆମେ ମାତା ସୀତାକୁ ବାନ୍ଧିକି ରଖିପାରିବାନି ଏକଥା ବି ସେ ଅନୁଭବ କରନ୍ତି ଏମିତି ଗୋଟିଏ ବର୍ଷ ବିତିଗଲା ସୀତାଙ୍କୁ ନେଇ ସେ ଆଉ ଏକ ଆଶ୍ରମକୁ ଗଲେ ଯାହା ସମ୍ପୂର୍ଣ୍ଣ ଜଙ୍ଗଲ ଭିତରେ ଥିଲା ସେଠାରେ ଗୋଟେ ସନ୍ଧ୍ୟାରେ ଯେବେ ସୀତାଙ୍କ ପାଇଁ ବିଶ୍ରାମର ଆୟୋଜନ କରନ୍ତି ମାତା ସୀତା ମୀନାକ୍ଷୀକୁ ମିଳନ୍ତିନି ରାତି ଅଧିକ ହେବାରୁ ଅତ୍ୟନ୍ତ ଚିନ୍ତିତ ହୋଇ ଜନକ ବାବାଙ୍କୁ ଜଣାନ୍ତି
ଜନକ ବାବା ଆଶ୍ୱାସନା ଦିଅନ୍ତି ଯେ ସୀତା ମା ଫେରି ଆସିବେ, କିନ୍ତୁ ମୀନାକ୍ଷୀଙ୍କର ମନ ମାନେନି, ନିଜକୁ ଦୋଷ ଦିଅନ୍ତି। ଜନକ ବାବା ଧ୍ୟାନରେ ବସିଯାଆନ୍ତି, ମୀନାକ୍ଷୀ ମଧ୍ୟ ତାଙ୍କ ସାଥିରେ ଧ୍ୟାନ କରନ୍ତି। ଭୋର ସମୟରେ ଜନକ ବାବା ଆଶ୍ରମରୁ ବାହାରକୁ ବାହାରନ୍ତି ଏବଂ ଶାନ୍ତ ସ୍ୱରରେ କହନ୍ତି, ମୁଁ ଜାଣିଛି ମାତା ସୀତା କେଉଁଠାରେ ଅଛନ୍ତି। ମୀନାକ୍ଷୀ ଏବେ ବାବାଙ୍କ ସାଥିରେ ଜଙ୍ଗଲକୁ ବାହାରନ୍ତି। ସୀତା ଏକ ମାଙ୍କଡ଼ ପରିବାରରେ ମା ମାଙ୍କଡ଼ କୋଳରେ ମୁଣ୍ଡ ଦେଇ ଶୋଇଥାନ୍ତି। ପାଦ ଶବ୍ଦରେ ମା ମାଙ୍କଡ଼ ତା'ର ପରିବାର ବୃକ୍ଷ ଉପରକୁ ଚାଲିଯାଆନ୍ତି। ଏଥିରେ ମାତା ସୀତାଙ୍କର ନିଦ ଭାଙ୍ଗିଯାଏ ଏବଂ ବାବା ଜନକ ତାଙ୍କୁ ସିଧା କାଖ କରି ଆଶ୍ରମକୁ ନେଇ ଆସନ୍ତି ଏବଂ ଗମ୍ଭୀର ସ୍ୱରରେ କହନ୍ତି, ତୁମେ ମୀନାକ୍ଷୀକୁ ନ ଜଣାଇ ରାତି ସାରା ରହିଗଲ। ମୀନାକ୍ଷୀ ତୁମକୁ ନ ପାଇ ରାତି ସାରା ଶୋଇନି। ମୁଁ ଜାଣେ ତୁମେ ତୁମର ସୁରକ୍ଷା କରିପାରିବ ଏବଂ ଏଥିରେ ମଧ୍ୟ କିଛି ମହତ ଉଦ୍ଦେଶ୍ୟ ଅଛି। ଏବେ ଏହା ଶୁଣି ମାତା ସୀତା ଅନୁତାପ ସ୍ୱରରେ କହିଲେ, ମୁଁ ଫେରି ଆସିବାକୁ ଚାହୁଁଥିଲି, କିନ୍ତୁ ମା ମାଙ୍କଡ଼ର ଗୋଟିଏ ମାଙ୍କଡ଼ ଛୁଆ ଗଛରୁ ପଡ଼ି ମୃତ୍ୟୁବରଣ କଲା ଏବଂ ମୁଁ ତାକୁ ବଞ୍ଚାଇ ପାରିଲିନି। ଏସବୁ ଦେଖି ମା ମାଙ୍କଡ଼ ଏତେ ଦୁଃଖୀ ହୋଇଯାଇଥିଲା ଯେ ତା ଦୁଃଖ ଦେଖି ମୁଁ ଶୋଇପାରିଲିନି ଏବଂ ତା କୋଳରେ ମୁଣ୍ଡ ଦେଇ ଶୋଇବାରୁ ମା ମାଙ୍କଡ଼ିକୁ ବହୁତ ଭଲ ଲାଗୁଥିଲା ଏବଂ ମୋତେ କେତେବେଳେ ଏ ବିଷୟରେ ନିଦ ଆସିଯାଇଛି, ତେଣୁ ଏପରି ହୋଇଗଲା, ଆଗକୁ ଏମିତି ହେବନି। ଜନକ ବାବା କହନ୍ତି, ମୁଁ ଜାଣେ ତୁମେ ତୁମର ସୁରକ୍ଷା କରିପାରିବ, କିନ୍ତୁ ଆଉ କିଛି ବର୍ଷ ପର୍ଯ୍ୟନ୍ତ ତୁମେ ଯିବା ଆସିବା ସମୟରେ ଆମକୁ ଅବଗତ କରିକି ଯିବ। ଏଥର ମାତା ସୀତା ସମ୍ମତି ଜଣାନ୍ତି ଏବଂ ବାବାଙ୍କ ନିର୍ଦ୍ଦେଶକୁ ପାଳନ କରନ୍ତି। ଆଜି ପାଇଁ ଏତିକି, ନମସ୍କାର।